ଆଲୋ ପୁଣି ଅନ୍ଧାର କରିକି ଶୋଇ ପକେଇଲା। ମୁଁ ଯାଉ ଯାଉ ଗଲା ଆଉ ଦିଟା ଲାଇଟ୍ ଆଲୋ ଉଠୁନୁ ଆଲୋ ଶୋଇଛି ଯାଉ ଯାଉ ଯିବୁ ଦେଖିବୁ ତ ପରିବାକୁ ଏତେ ଝିଅ ଶୋଇଛନ୍ତି। ଯା ଚାରିଆଡେ ଘର ଆଡେ ବୁଲି ଆଇଲୁ। ସେ ରାଉତ ଝିଅ ସାହୁ ଝିଅ ଜେନା ଝିଅ ସବୁ ଉଠି ଗଲେଣି। ତୁ ଶୋଇଥା ତୋର କଣ କାମ କି? କିଛି ତ କାମ ନାହିଁ, ଖାଲି ଖାଇବୁ ଶୋଇବୁ ଆଉ ରାତି ଯାକ ମୋବାଇଲ ଦେଖିବୁ। ଆଉ କଣଟା କାମ କି? ଶୋ ଖାଲି ଶୋ। କେମିତି ଘର ଦ୍ୱାର କରିକି ରଖିଛି ଭଗବାନ। ଲାଇଟ ବନ୍ଦ କରୁନୁ ଶୁଭାଇ ଦଉନି କିଛି ନାହିଁ। ଲାଇଟ ବନ୍ଦ କରୁ। ଆଉ କେତେ ଶୋଇବୁ କିଲୋ? ଲାଇଟ ବନ୍ଦ କରିଦେବି ଆଉ କେତେ ଶୋଇବୁ? ଦିନ 10ଟା ବାଜିଲାଣି। ରାତିରେ ତ ମୋବାଇଲ ଚାଲିବ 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 2ଟା ପର୍ଯ୍ୟନ୍ତ। ସକାଳ ବେଳକୁ ଶୋଇବି। ରହ କାଲିଠୁ ରହ, ତୋ ବାପା ଆସନ୍ତୁ ଦଉଛି ରହ। ହେଇ ପାଇଗଲେଣି ଆଉ ରହ ଡାକୁଛି। ଆଇ ଟିକେ ଶୁଣିଲ ଟିକେ। ଉଠୁନି ଦିନ 10ଟା ହେଲାଣି। କାହା ଝିଅ ଏମିତି ଶୋଇଛି? ଖାଲି ଶୋଇ ପକଉଛି। ରାତିରେ ଏମିତି କଣ କରି ପକଉଛି ଯେ ଏମିତି ଶୋଇ ପଡୁଛି? ଏତେ ସମୟ ଦେଖିବ ଟିକେ ସାଇଜାକୁ ବୁଲି ଆଇବ। କାହା ଝିଅ ଏମିତି ହାଫ ପ୍ୟାଣ୍ଟ ଖଣ୍ଡିଏ ଗଞ୍ଜି ଖଣ୍ଡିଏ ପୁଅ ପିଲା ପରିକା ବୁଲିଉଛି? ଇଏ ତମ ଝିଅ ଏକୁଟିଆ ଏତେ ଏତେ ଡ୍ରେସ ଦିଅ। ଯେତେ ଦାମିକିଆ ଡ୍ରେସ ଦେଲେ କଣ ହବ? ଯୋଉ ଘୁଷୁରିକୁ ସେଇ ଆଇଠି ଶୁଣୁଛ। ଦେଖୁନ ତମ ଝିଅକୁ ଦେଖ କଣ କରିଛି? କେମିତି ଘର ଦ୍ୱାର କରିକି ପକଉଛି। ଯାହା ଡ୍ରେସ ଶୁଖଉଛି ଆଣୁଛି ଖଟ ଉପରେ ଗଦେଇ ଦଉଛି। ପୁଣି ଏଇଟା ପିନ୍ଧିକି ଯାଉଛି, ପୁଣି ଏଇଠି ପକେଇ ଦଉଛି। ହେଇ 2 ହଳ ପାଇଛି। ଏତେ ଏତେ ଡ୍ରେସ ଦିଅ କିଛି କାମକୁ ନାହିଁ। ହେଇ 2 ହଳ ତମ ଝିଅ ଡ୍ରେସ ପାଇଛି। ଆଉ ତାକୁ ଟାଇମ କେତେବେଳେ କି? ଟାଇମ କେତେବେଳେ ତାକୁ ଜମା ଟାଇମ ତ ହଉନି। ଆଉ ଖାଲି ତ ହେଇ ମୋବାଇଲ ଟାରୁ କଣ ପାଇଛି ଖାଲି ଦେଖିକି ରହୁଛି। ଟୁଁ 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 କରୁଛି। ଖାଲି ଗପୁଛି। କାହା ସହିତ କେଜାଣି ଗପୁଛି? କାହା ସହିତ ଗପୁଛି? ଅଛି କି ଗପୁଛି? ତାକୁ ଟିକେ ପଚାରିଲ, ଟିକେ ଡାକିକି ପଚାରିବ ତାକୁ। ଥିବ ଯେ କଲରେ ନାଚିଦବ ନାଚିଦବ ତାକୁ। ଯେତେବେଳେ ଦେଖିଲା ଖାଲି ମୋବାଇଲ ଖଣ୍ଡିକ। ତମେ ତ ଧରେଇ ଦେଇଛ, ତମେ ତ ମୋ ବଢିଆ କରୁଛ, ତମେ ଧରେଇ ଦେଇଛ। ତମ ଲାଗି ଆଜି ଏମିତି ହେଲାଣି, ତମ ଲାଗି ଆଜି ଏମିତି ହେଲା।